ଏସ୍ସିବିରୁ ଟ୍ରିଟମେଣ୍ଟ ନେଉଥିବା ସମୟରେ ଫରାର ହୋଇଯାଇଥିଲା ଆର୍ ଯାହାକୁ ସଙ୍ଗାରେଡ଼ି ଡିଷ୍ଟ୍ରିକ୍ଟରୁ ପୁଣି ତାକୁ ଆରେଷ୍ଟ କରିକି ଅଣା ହୋଇଥିଲା କଟକ ଜିଲ୍ଲା ପୁଲିସ ଦ୍ୱାରା। ଆର୍ ତାପରେ ତାର ଆରେଷ୍ଟ ପରେ ତାର ଯେତେ ସହଯୋଗୀ ଅଛନ୍ତି ସେମାନଙ୍କର ମାନେ ଇନଭେଷ୍ଟିଗେସନ୍ କରିକି ସେମାନଙ୍କୁ ଖୋଜା ହେଉଥିଲା। ଆର୍ ଇଏ କେସ୍ରେ ଅଲରେଡ଼ି ହାଇଦର ସହିତ ଆହୁରି 6 ଜଣଙ୍କୁ ପୋଲିସ ଆରେଷ୍ଟ କରିକି ଫରୱାର୍ଡ଼ କରିଛି କୋର୍ଟକୁ। ଏଇ ମ୍ୟାଟର୍ରେ ଇଏ କେସ୍ ମଙ୍ଗଲାବାଗ ପୋଲିସ ଷ୍ଟେସନ କେସ୍ ନମ୍ବର 101 ୱାର୍ଡ଼ର ଶିବନାରାୟଣ ନନ୍ଦା ଆଉ କନଷ୍ଟେବଲ ମହମ୍ମଦ ମୌସିନ ଯୋ କି ଏସ୍କୋର୍ଟ କରିକି ହାଇଦରକୁ ସାଙ୍ଗରେ ନେଇକି ଆସୁଥିଲେ ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ବର୍ଡ଼ର ଶିବନାରାୟଣ ନନ୍ଦାର ଫୋନକୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସ୍କୁ ଫୋନ୍ କରିଛି। ଆର୍ ମହମ୍ମଦ ମୋସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଇଏ ମାନଙ୍କର ଇଏ ଇନଭଲ୍ଭମେଣ୍ଟ ପାଇଯାଇଛି। ଇଏ ଇଣ୍ଡିଭିଜୁଆଲି ଏମାନେ ଇଏ ନେଗ୍ଲିଜେନ୍ସ କରିଛନ୍ତି, କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି। ଆର୍ ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ୍ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ସେ ଅଭିଯୋଗ ଇଏ ଯୋ ୟାର ଯୋ ସେ ଆମର କନଷ୍ଟେବଲ କହିଛି କି ତାକୁ ଏମିତି ନିଶା ଜିନିଷ ଦିଆଯାଇଥିଲା। ଅର୍ ହାଇଦର ତାର ସେ ବି ମଧ୍ୟ ଇଏ ସମୟରେ ମେନ୍ସନ୍ କରିଛି କି ଏମାନେ ପ୍ଲାନିଂ କରିଥିଲେ ଇଏ ସବୁ, ପରନ୍ତୁ ତାର ଏଷ୍ଟାବ୍ଲିଶ ଯେଉଁ କରିବାର ଅଛି ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ସବୁ ଖାଦ୍ୟ ଜିନିଷ ସବୁ କଲେକ୍ସନ୍ କରିଛି, ତାକୁ ମେଡ଼ିକାଲ ଆମର ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଯାଇଛି। ସେ ମିଳିଗଲା ପରେ ହିଁ କ୍ଲିଅରଲି ଏଷ୍ଟାବ୍ଲିଶ କରିହେବ। ଆଉ ଖାଇବା ସେମାନେ ନେଉଥିଲେ ମାନେ ସେ ପର୍ଟିକୁଲାରଲି ସେ ମୌସିନ ଯେଉଁ ଅଛି ସେ ତାଙ୍କ କେବେ କେବେ ଖାଇବା ସେ ଅଫର୍ କରୁଥିଲେ। ସେ ମୌସିନକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଥିଲା, ତାର ଟେଷ୍ଟ ରିପୋର୍ଟରୁ କିଛି ଜଣାପଡ଼ିଥିଲା କି ତା ଦେହରେ ନିଶାର ସେମିତି କିଛି ସିମ୍ପଟମ୍ ସାମ୍ନାକୁ ଆସିଥିଲା କି ତା ରିପୋର୍ଟ? ତାର ଟେଷ୍ଟ ରିପୋର୍ଟ ଏବେ ସେ ଆମେ ପଠାଇଛୁ। ଆର୍ ଯେଉଁ ସାମ୍ପଲ ଯେଉଁ ଅଛି ଆମର ଫୁଡ୍ ସାମ୍ପଲ ସେଇଟା ବି ସବୁ ନିଆଯାଇଛି। ସେ ସବୁ ଦେଖିଲା ପରେ ହିଁ ଆମେ କନକ୍ଲୁସନ୍। ସେମାନଙ୍କ ଇଏ ମାନଙ୍କର ପ୍ରାଇମେରୀ ଇନଭଲ୍ଭମେଣ୍ଟ ମାନେ ନେଗ୍ଲିଜେନ୍ସ ସାମ୍ନାକୁ ଆସିଛି, ଏମାନଙ୍କର ଗ୍ରସ୍ ନେଗ୍ଲିଜେନ୍ସ ଯୋଗୁଁ ସେ ଏତେ ସବୁ ପ୍ଲାନ୍ କରିପାରିଲା, ସେଥିପାଇଁ ଏମାନଙ୍କୁ ଉପରେ ଆକ୍ସନ୍ କରାଯାଉଛି। ପରେ ଯାହାର ବି ଇନଭଲ୍ଭମେଣ୍ଟ ଆହୁରି ଆସିବ ଆମେ ଇନଭେଷ୍ଟିଗେସନ୍।